ହାଟକୁ ଯାଇଥିଲି ମୁଁ ମାନେ ବ୍ୟାଙ୍କ ଯାଇଥିଲି ହାଟ ହେଇକି ତା ବାପା କହିଲେ ହାଟକୁ ଆସିଥିଲେ ଯେଉଁ ଦେଖିକି ଆସିছে ତ ଯଦି ହାଟରୁ ପଳେଇବା ଗଲୁ ଏଇ ନଡ଼ିଆରେ 60 ଟଙ୍କା 70 ଟଙ୍କା ଲେଖିକି ଗଲୁ ଏଡ଼ିକି ଏଡ଼ିକି ନଡ଼ିଆ କହିଲେ 40 ଟଙ୍କା ଆଣିଲି ପୁଅ କହିଲେ ଦୋକାନରୁ କଣ୍ଟିନ୍ୟୁ ନଡ଼ିଆ ଆସୁଛି ଏ ବର୍ଷ ସାରା ଯେତେ ନଡ଼ିଆ ସବୁ ଜାଗା ଆସୁଛି ପ୍ରାୟ 50-60 ଟଙ୍କା ନଡ଼ିଆ ଆସିବେ ଏ ବର୍ଷ ବେଶୀ ହବ ବୋଲି ହଉଛି ହଁ ଓଷାବାର ସବୁ ତାପରେ ଯେଉଁ ଝିଅଟା ବାହାର କରିନଥିଲି ତା ଘରୁ ଦବା ନେବା ଏଇ ସବୁ ଜାଗା ନଡ଼ିଆ ସେଇଠି ଆସୁଛି ତା ଘରୁ କ'ଣ ଦେଲୁ ଆଉ ଦେଇଦେଇଛି ଆସିଛି ତା ଘରକୁ ତାଙ୍କର ଛୁଟି ହେଇଯାଇଛି ସେ ଝିଅ ଫୋନ୍ କରି କହିଲା ବୋଉ ଅଷ୍ଟମୀ ଥିଲା ଦିନେ ଦେଇଥାନ୍ତ ଯଦି ଭଲ ହେଇଥାନ୍ତା ଆଉ ଛୁଟିକି ହେଲେ ଆଉ ଦେବାକୁ ପଡ଼ିନଥାନ୍ତା ମୁଁ ଜାଣିଥିଲି କି ଛୁଟିକା ହବ ନ ହବ ସେ କଥା ଭାବି ମୋର ତ ଛୁଟିକା କ'ଣ ପିଠା କରିଦେବ ଛୁଟିକାରେ ପିଠା କରି ଖାଇବେନି ଅଣସୁଟିରେ କରନ୍ତିନି ଠାକୁରଙ୍କ ପୂଜା ହବନି ସେଇ କହିଲା କିନ୍ତୁ ପାଣି ଭଲ ବାହାରୁଛି ନଡ଼ିଆରୁ ବଡ଼ ନଡ଼ିଆର ପାଣି ଅଧିକ ଭଲ ବାହାଘର ହବ ବୋଲି ଭଲ ବାହାରୁଛି ହଁ ବାହାଘର ବୋଲି ବାହାରୁଛି